ଏଭ୍ରିୱାନ୍, ଆମ ବାଡ଼ିରେ କ'ଣ କ'ଣ ଭେଜିଟେବଲ୍ସ ହେଇଛି, ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଏଇଟା ଏବେ ଆତ ଗଛରୁ ଆଗେ ଷ୍ଟାର୍ଟ କରିବା। ଏଇଟା ଆମର ଆତ ଗଛ, ଯୋଉଟାରେ କି ଛୋଟ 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 ଆତ ହେଇଛି, ବଢିନି। ପାଚିଲା ପରେ ତାପରେ ଆମେ ଖାଇବୁ। ଏଇଟା ଆମର ଆତ ଗଛ ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ କଲରା ଗଛ, ପୁରା କଲରା ଗଛ ମାଡ଼ିକିନା ଅଛି। ସେ ଭିତରେ ଭିତରେ ତଳେ ତଳେ ଛୋଟ ଛୋଟ କଲରା ହେଇଛି, ଯୋଉଗୁଡ଼ା କି ମୋ ଶାଶୁ ତୋଳିକି ନିଅନ୍ତି। କିନ୍ତୁ ମୁଁ ଏଇ ସବୁ ଲତା ଭିତରେ ପଶେନି, କାହିଁକିନା ମତେ ବହୁତ ଡର ଲାଗେ, ପୋକ ଜୀବଜନ୍ତୁ ଥାଆନ୍ତି, ସେଥିଲାଗି। ବୋଉ ତାଙ୍କର ତୋଳି ତୋଳାକି ସବୁ ନିଅନ୍ତି। ଏଇଟା ହଳଦୀ ଗଛ ଲଗା ହେଇଛି, ଯୋଉଟା କି ଆମର ପ୍ରଥମାଷ୍ଟମୀରେ କାମ ଦିଏ, ଯୋଉ ହଳଦୀ ପତ୍ର ପିଠା କରନ୍ତି। ଆଉ ତାପରେ ତାର ସିଜନ ଆସିଲେ ପୁଣି ହଳଦୀକୁ ବାହାର କରିକି, ସେ ଗଛ ଉପାଡ଼ିକି ହଳଦୀ କରିକିନା ଘରେ ରଖାଯାଏ। ଆମ ବାଡ଼ିରେ ଅମୃତଭଣ୍ଡା ଗଛ ବହୁତ ହେଇଛି, ଯୋଉଗୁଡ଼ା କି ଆପେ ଆପେ ହେଇଛି। କିଛି ନାହିଁ, କିଛି ସେମିତି ସାର ଫାର କିଛି ବି ଦିଆ ହେଇନି, ସବୁ ସେମିତିରେ ହେଇଛି। ଏଇଟା ଗୋଟେ ଅମୃତଭଣ୍ଡା ଫଳିଛି, ଦେଖିପାରୁଥିବେ। ଏଠି ଗୋଟେ ଅଛି। ତା ଏଇଟା ଆମ୍ବ ଗଛ, ସିଜନ ହେଲେ ଆମ୍ବ ହବ। ସେଠି ବି ଗୋଟେ ବଡ଼ ଆମ୍ବ ଗଛ ଅଛି, ସେପଟେ ଦେଖିପାରୁଥିବେ। ସେପଟେ ଗୋଟେ ବଡ଼ ଆମ୍ବ ଗଛ, କଦଳୀ ଗଛ, ଆଉ ସେପଟେ ବି କଲରା ଗଛ ଅଛି। ଆଉ ଏଇଟା ହଉଛି ଆମର ସଜନା ଗଛ। ଶାଗ କେତେବେଳେ କେତେବେଳେ ନେଇକିନା ମୁଁ ଖାଏ। ଏପଟେ ପୁଣି ଅଛି ଦେଖନ୍ତୁ ଅମୃତଭଣ୍ଡା ଗଛ, ଫଳିଛି ଏବେ, ଛୋଟ ଛୋଟ ହେଇଛି। ବଡ଼ ବଡ଼ ହେଲେ ପୁଣି ଆଣିକି ଆକୁ ଖାଇବା ପାଇଁ ପଡ଼ିବ। ଏବେ ତ ନେଇକିନା କଞ୍ଚାରେ ଅମୃତଭଣ୍ଡା ମାନେ ନେଇକି ଡାଲି ଫାଲି କରୁଛି ଆଉ ସନ୍ତୁଳା ଏସବୁ। ଆଉ ଏପଟେ ରାସ୍ତା ବାହାରେ ବି ଆମର ଅଛି ଅମୃତଭଣ୍ଡା ଗଛ, ଯୋଉଟାକି ଚାଲନ୍ତୁ ଆପଣଙ୍କୁ ଦେଖଉଛି। ଏଇଟା ଅଛି। ଆମର ଏତିକି ମାଖନ ଫୁଲ ଆଜି ବାହାରିଛି। କିଏ କିଏ ୟାକୁ ବୋଇତାଳୁ ଫୁଲ ବି କହନ୍ତି, କଖାରୁ ଫୁଲ ବି କହନ୍ତି, ବଟ୍ ଆମ ସାଇଡ଼୍ରେ ମାଖନ ଫୁଲ କୁହାଯାଏ। ସୋ ମାଖନ ଫୁଲ ଆଜି ଏତିକି ବାହାରିଛି। ବୋଉ ଅଲରେଡ଼ି ଥରେ ବାଡ଼ି ଭିତରେ ପଶିକି ମାଖନ ଫୁଲ ତୋଳି ଆଣିଥିଲେ। ସେଟା ତ ମୁଁ ଦେଖେଇ ପାରିଲିନି, କାହିଁକିନା ଟିକେ ବିଜି ଥିଲି। ଏବେ କିନ୍ତୁ ସେକେଣ୍ଡ ଟାଇମ୍ ଭିତରକୁ ପଶିଛନ୍ତି ଜହ୍ନି ଆଉ କାକୁଡ଼ି ତୋଳିବା ପାଇଁ, କାହିଁକିନା ଜହ୍ନି ଗୁଡ଼ାକ ବୁଢ଼ା ହେଇଗଲାଣି। ଦେଖନ୍ତୁ, ଆମର ଛୋଟ ଛୋଟ ଜହ୍ନି ବି ହେଇଛି ଆଉ ବଡ଼ ଜହ୍ନି ବି ହେଇଛି। ବଡ଼ ଜହ୍ନି ଗୁଡ଼ାକ ନର୍ମାଲି ମାର୍କେଟରେ ମିଳେ, ସମସ୍ତେ ଦେଖିଥିବେ। କିନ୍ତୁ ଏଇ ଛୋଟ ଜହ୍ନି ଗୁଡ଼ାକ ମାର୍କେଟରେ ଦେଖିଛନ୍ତି କି ନାହିଁ ମୁଁ ତ କହିପାରିବିନି, କାହିଁକିନା ମୁଁ ତ କେବେ ଦେଖିନି କୌଣସି ମାର୍କେଟରେ ଏଇ ଛୋଟ ଜହ୍ନି ମିଳିବାର। ଏଇ ଛୋଟ ଜହ୍ନି ଗୁଡ଼ାକ ବି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ କାକୁଡ଼ି ଆଉ ଜହ୍ନି ବୋଉ ସେଟା କାଟୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମ ଘରେ ଯେତିକି ପରିବା ଆପଣ ଦେଖିଲେ, କୌଣସିଥିରେ କୌଣସି ରାସାୟନିକ ସାର ୟୁଜ୍ କରାହେଇନି। ମାର୍କେଟରେ ଯେଉଁ ସାର ଫାର ଦେଇକି କରନ୍ତି, ସେସବୁ ଜିନିଷ ଆମେ କୌଣସି ଜିନିଷ ୟୁଜ୍ କରିନୁ। କେବଳ ଗୋବର ଆଉ ଚୁଲିର ପାଉଁଶ, ଏଇ ଦୁଇଟା ଜିନିଷ ଦେଇକି ହିଁ ବୋଉ ଏସବୁ ଗଛ ମାନେ ବଢ଼େଇଛନ୍ତି। ଯାହା କିଛି ବି ଗଛ ଆପଣମାନେ ଦେଖିଲେ ନା, ସବୁ ଚୁଲିର ପାଉଁଶ ଆଉ ଗାଈର ଗୋବର ଦେଇକିନା ସେସବୁ ଜିନିଷ ବଢ଼ାଏ। ଆମର ଗାଈ ଅଛି, ତ ଗୋବରରେ ସବୁ ବଢ଼ା ହେଇଛି। ଦେଖନ୍ତୁ, ଜହ୍ନି ଆଉ କାକୁଡ଼ି ବହୁତ ତୋଳି ଆଣିଲେ। ମୋ ସୁନା ତ ସେ ଜହ୍ନିକୁ ଗଦା ବୋଲି ଭାବିକିନା ଧରିକି ଭିତରକୁ ଆସିଲାଣି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଏବଂ ସୁନା ଦେଖ। ସବସ୍କ୍ରାଇବ୍ ନିହାତି କରିବେ ସୁନା ଆଉ ସେୟାର ବି ସୁନା କରିବେ। ଦେଖ ମତେ। ରହିଲି, ବାଏ ବାଏ।